କରିନଥିଲି କେବେ। ରାଧିକା ମୁଁ ନିର୍ଦ୍ଦୋଷ, ରାଧିକା ମୁଁ କିଛି କରିନି। ଜାଣିଛି ମୁଁ ତ ଜାଣିଛି ଯେ ମୋ କରଣ କିଛି ବି କରିନାହାନ୍ତି। ମୋ କରଣ ଏମିତି କିଛି କରି ବି ପାରିବେନି। ମୁଁ ଜାଣିଛି ତମେ କିଛି କରିନ, ତମେ କିଛି ବି କରିନ। ରାଧିକା ଆଜି ମୁଁ ମୋ ନିଜ ଜାଗାଟା ହରାଇ ବସିଲି। ମୋର ଏତେ ବର୍ଷ ଧରି ଏତେ କଷ୍ଟ କରି ଗଢି ତୋଳିଥିବା ପ୍ରେଷ୍ଟିଜ୍, ରେପୁଟେସନ ମୁଁ ଜଷ୍ଟ ହରାଇ ଦେଲି। ରାଧିକା କିଛି ହରେଇନା ତମେ, କିଛି ନୁହେଁ। ମୋ ସ୍ୱାମୀ ତ ଏତେ ସହଜରେ କୌଣସି ଜିନିଷ ହରେଇ ପାରିବେନି, ଏତେ ସହଜରେ କିଛି ବି ହରେଇ ପାରିବେନି। ସେ ଏତେ ସହଜରେ ଭାଙ୍ଗି ପଡନି କରଣ। ତମେ ତ କେବଳ ଜଣଙ୍କୁ ସାହାଯ୍ୟ କରିବାକୁ ଯାଇଥିଲ। ସେ ବିପଦରେ ପଡିଥିଲା ବୋଲି ତମେ ତାକୁ ବଞ୍ଚେଇବାକୁ ଯାଇଥିଲ। ତମେ ୟାଠାରୁ ବେଶୀ ଆଉ କିଛି ବି ନୁହେଁ। ତମେ ତ ସେଇଭଳି ନା, ଅନ୍ୟର ବିପଦ ସମୟରେ ସବୁବେଳେ ତମେ ନିଜେ ଦୌଡ଼ିଯାଅ। ଆଉ ସେଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ। ତମେ ତ କୌଣସି ଭୁଲ କାମ କରିନ।